କୋଭିଡ୍ ବିପତ୍ତି ସମୟରେ ଗରିବ ଶ୍ରେଣୀର ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ ଆଉ ତା ମଧ୍ୟରୁ ମନରେଗା ମାଧ୍ୟମରେ ବିଭିନ୍ନ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ କାର୍ଯ୍ୟ ଯୋଗାଇ ଦେଉଛନ୍ତି ସେ ମାଟି କାମ ହେଉ ବିଭିନ୍ନ ପ୍ରକାର କାମ ଯୋଗାଇ ଦେଉଛନ୍ତି କିନ୍ତୁ ଏହାର ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ସେ କୌଣସି ମନରେଗା କାମରେ କୌଣସି ମେସିନ୍ କାମ କରୁଛି ତ କୌଣସି ଏ ଯେଉଁ ରହୁଛି ଆବଶ୍ୟକ ପରିମାଣରେ ମଧ୍ୟ ଅର୍ଥ ମିଳୁନି ତ ସେହିଭଳି କିଛି ଅନିୟମିତତା ଦେଖାଦେଇଛି ଛତ୍ରପୁର ବ୍ଲକ ବଉଳଗାଁ ପଞ୍ଚାୟତର କିଛି ଲୋକ ଆଜି ଆସିଛନ୍ତି ଆଉ ସେମାନଙ୍କର ଅଭିଯୋଗ ରହିଲା ଯେ ରହିଛି ଯେ ମନରେଗା କାମ ସେଥିରେ ଅନିୟମିତତା ହୋଇଛି ତ କ'ଣ ସେହି ଅନିୟମିତତା ସିଧାସଳଖ ପ୍ରତିକ୍ରିୟା ନେବା ଆମ ସହିତ ଗାଁ ସହିତ ଅଛନ୍ତି କ'ଣ କହିବେ ମ୍ୟାଡ଼ାମ୍ କ'ଣ ଆଜି ଆସିଛନ୍ତି ଆପଣ ଆଜିର ଆମ ମୁଖ୍ୟ ମୁଁ ଗୀତାଞ୍ଜଳି ପାତ୍ର ରୁକୁଣିଆ ବଉଳାମ ପଞ୍ଚାୟତ ଅନ୍ତର୍ଗତ ରୁକୁଣିଆର ଗାଁ ସାଥି ଆଜିର ଅଭିଯୋଗ ହେଲା ଆମର କାର୍ଯ୍ୟ ମିଆଦା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲେ ସୁଦ୍ଧା ଆମକୁ ଇଣ୍ଟେନ୍ସିଆଲି ବିଡ଼ିଓ ଆଉ ଜେଇ ମନା କରିଛନ୍ତି NOC ଚକ୍ରରେ ଆମକୁ ମନା କରିଛନ୍ତି ଯେ ଆମର ଇରିଗେସନ୍ କାମଟା ସେଇଟା ସରପଞ୍ଚ ସମିତି ସଭ୍ୟ ପ୍ରୋତ୍ସାହନ ଦେଖାଯାଉଛି ଯେ ସେମାନେ କେମିତି କାମ କରନ୍ତୁ ରାତାରାତି JCB ଲଗେଇ ମାଲାମାଲ ହୁଅନ୍ତୁ କିନ୍ତୁ ଲେବର୍ମାନଙ୍କୁ ମନା କରାହେଉଛି କାମ ତୁମେ କରନ ଟେମ୍ପୋରାରିଲି କିଛି ଦିନ ଅପେକ୍ଷା କର କହିକିରି ଗୋଟେ 2-3 ଦିନ 4 ଦିନ ବିତିଗଲାଣି କିନ୍ତୁ ସେମାନେ କୋଭିଡ୍ ପିରିୟଡ଼ରେ ସେମାନେ ପଇସା ପାଇବେ କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ କାହିଁକି କେମିତି ସେମାନେ ସମସ୍ତେ ଏସି କାଟେଗୋରିର ଲେଡ଼ିଜ୍ମାନେ ଆସିଛନ୍ତି ସମସ୍ତଙ୍କର ଘରେ ଖାଇବାର ଅସୁବିଧା ଦାଦନ ଖଟୁଛନ୍ତି ଯେଉଁ ପୁରୁଷମାନେ ସେମାନେ ବର୍ତ୍ତମାନ ଆସିପାରୁନାହାନ୍ତି କି ପଇସା ପତ୍ର ବି ପଠାଇ ପାରୁନାହାନ୍ତି ସେମାନେ ବଞ୍ଚିବେ କେମିତି ସେମାନେ ଉପଯୁକ୍ତ ପେମେଣ୍ଟ ମିଳୁ କାହିଁକିନା ଯେଉଁଠି କାମ ନ ହୋଇକି 100-200 ଲକ୍ଷ 215 ଏମିତି ପେମେଣ୍ଟ କରାସ୍ଥଳେ ସରକାରର ନିୟମ ପ୍ରକାରେ ଆମ ଲେବର୍ମାନଙ୍କୁ ପେମେଣ୍ଟ ଦିଆଯାଉନି ଆମେ ଅନୁରୋଧ କରୁଛୁ ମିଡ଼ିଆ ଜରିଆରେ ଯେ ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁ ଆଉ ସେମାନଙ୍କୁ କାମ ବି ମିଳୁ କ'ଣ କହିବେ ଦେଖା ଯଦି ଆପଣ ଗରିବ ମନରେଗା ଯୋଜନାରେ ଆପଣଙ୍କୁ କାମ ମିଳୁଛି ଯଦି ପରିବାର ପ୍ରତିପୋଷଣ କରାଉ କୋଭିଡ୍ ପିରିୟଡ଼ରେ ଆମକୁ କିଛି କାମ ଦିଆଯାଉ ସେ କାମ ଆମେ ଅଧା କରିଥିଲୁ ପୁଣି କାମ ଛଡ଼େଇ ଦେଲେ ସେଇଥିପାଇଁ ଆମେ ସବୁ ମାସେ ଖଣ୍ଡେ କାମ କରିଥିଲୁ ଆମର ବିଲ୍ ହେଇନି ସେ ଆମକୁ ବିଲ୍ ଦରକାର ଆଉ କାମ ଦରକାର ବିଲ୍ ଦରକାର କାମ ଦରକାର ବୋଲି ଯାହା ମହିଳା କହୁଥିଲେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା ତାହେଲେ କ'ଣ କହିବେ ଦେଖ ଯଦି ଇଏ ଖାଲି ଗଞ୍ଜାମରେ ଅନେକ ମନରେଗା କାର୍ଯ୍ୟକ୍ରମରେ ଅନିୟମିତତା ଦେଖାହେଉଛି ବିବାଦ ମଧ୍ୟ ଦେଖାହେଉଛି ଯେ କ'ଣ କହିବା ଯଦି ଦେଖିବା ସରକାରୀ ସ୍ତରରେ ରିପୋର୍ଟ ଅଲଗା ଆସୁଛି ଆଉ ଗ୍ରାଉଣ୍ଡ ଲେଭେଲରେ ଅଲଗା ରିପୋର୍ଟ ଆସୁଛି ଆକୁ ନେଇ କ'ଣ କହିବା ପ୍ରତିକ୍ରିୟା ଦେଖନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ସରକାର ଯୋଜନା କରିଛନ୍ତି ଯେଉଁମାନେ ପ୍ରବାସୀ ଆଉ ଯେଉଁମାନେ ଗ୍ରାମାଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ NRGS କାମରେ କାମ ଦେବା ପାଇଁ ବୋଲି ସେମାନେ ଯେଉଁ ଯୋଜନା କରିଛନ୍ତି ତାକୁ ଏମାନେ ବିଫଳ କରୁଛନ୍ତି ଏମାନେ ଇଣ୍ଟେନ୍ସନାଲି ସରପଞ୍ଚ ଆଉ ସମିତି ସଭ୍ୟ ସହିତ ସେମାନେ ସାଲିସ୍ ହେଇ ଜେଇ ଆଉ BDO ଏ ଇଣ୍ଟେନ୍ସନାଲି କାମ କରୁଛନ୍ତି ଏଇ ଲୋକମାନେ ରୁକୁଣୀ ଗାଁର ଓହଳ ନାଳରେ ସେମାନେ କାମ କରୁଥିଲେ ତାଙ୍କୁ NOC ବାହାନାରେ ସେମାନଙ୍କୁ 11 ତାରିଖରେ ସେମାନେ ବନ୍ଦ କରିଛନ୍ତି ସରକାର ଏପଟେ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେନ୍ସନ୍ କରିଛନ୍ତି ସେପଟେ ସରକାର କହୁଛନ୍ତି ସବୁଦିନେ କାମ ଦିଆଯିବ କିନ୍ତୁ ଇଣ୍ଟେନ୍ସନାଲି ଏମାନେ ଚକ୍ରାନ୍ତ କରିକି ଏମାନଙ୍କୁ ଏଇ କାମ ବନ୍ଦ କରିଦିଆଯାଇ ସେଇ ଉଦ୍ଦେଶ୍ୟ ନେଇକି ଆଜି BDOକୁ ଆଜି ଅଫିସ୍ ଘେରାଉ କରିବାକୁ ଆସିଥିଲେ ସେମାନେ ଅଭିଯୋଗ କରିବାକୁ ଆସିଥିଲେ ବର୍ତ୍ତମାନ PDକୁ ମଧ୍ୟ ସେମାନେ ଅଭିଯୋଗ କରିବେ ଯେ ଆଗାମୀ ଦିନରେ ଏଇ ଅନିୟମିତତା ନ ହେଉ ଆଉ ସେମାନଙ୍କୁ କାମ ମିଳୁ ଆମେ କହୁନୁ ଯେ ଯେଉଁଠି ବହୁତ ଜାଗାରେ ଅନିୟମିତତା ହେଉଛି JCB ଲଗେଇ କାମ କରୁଛନ୍ତି କାମ ନ କରି ସେମାନେ ପଇସା ଉଠାଉଛନ୍ତି ଏ ଅଭିଯୋଗ ଆମେ କରୁନୁ ଏ ବହୁତ ଅଭିଯୋଗ ଅଛି କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରକୃତ ମୂଲ୍ୟ ଦିଆଯାଉ ସେମାନଙ୍କୁ କାମ ଦିଆଯାଉ ନିହାତି କ'ଣ ପ୍ରତିକ୍ରିୟା ରଖିବେ ଯେହେତୁ BDO ସହିତ ମିଶିଲେ କ'ଣ ଆଲୋଚନା ହେଲା କ'ଣ BDO ଇଣ୍ଟରନାଲ BDO ଆଉ ଜେଇ ସାର୍ ଏ କାମକୁ ବନ୍ଦ କରୁଛନ୍ତି କିନ୍ତୁ ଏବେ ଯେତେବେଳେ ଲୋକେ ଆନ୍ଦୋଳନ କରି ଆସିଲେ ଧାରଣାସ୍ଥଳରେ ବସିଲେ BDO ଏବେ କହିଲେ ଯେ କାଲିଠୁ କାମ ଆରମ୍ଭ ହେବ କିନ୍ତୁ ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 125 ଜଣ ମାସେ ହେଲା କାମ କରୁଛନ୍ତି 125 ଜଣକୁ ମାତ୍ର 100 ଟଙ୍କା ନା ଦେଉଛନ୍ତି ଯେଉଁ ଜାଗାରେ 100 ମାତ୍ର କିଛି କାମ ନ ଚାଲିକରି ସେଠି 150 ଟଙ୍କା ମଜୁରୀ ଦିଆଯାଉଛି ଏ ଜାଗାରେ 125 ଜଣ ଲେବର କାମ କରୁଛନ୍ତି କିନ୍ତୁ ସେଇଠି ମାତ୍ର 100 ଟଙ୍କା ନା ଦେଉଛନ୍ତି ସେମାନେ କେମିତି ଚଳିବେ ଏବେ କୋଭିଡ଼ ସମୟରେ ସେମାନେ କେଉଁ ପ୍ରକାର ପ୍ରତିପୋଷଣ ହେବେ ସେଥିପାଇଁ BDO ମହାଶୟକୁ ମିଶିଲୁ BDO ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲିଠୁ କାମ ଆରମ୍ଭ ହେବ ପ୍ରତିକ୍ରିୟା ଶୁଣିଥିଲେ ଯେଉଁଭଳି ଭାବେ ସେମାନଙ୍କ ଅଭିଯୋଗ ରହିଲା ଯେ ଯେଉଁଠି 150 ଟଙ୍କା ମଜୁରୀ ମିଳିବା କଥା ସେଠି ମଧ୍ୟ 100 ଟଙ୍କା ମିଳୁଛି ଖାଲି ଏ ଗୋଟିଏ କଥା ନୁହେଁ ଗଞ୍ଜାମ ଜିଲ୍ଲା ସାରା ଯଦି ଦେଖିବା ଏ ଯେଉଁ ରହିଛି ମନରେଗା ମାଧ୍ୟମରେ ମହାଦୁର୍ନୀତି ମଧ୍ୟ ଦେଖିବାକୁ ମିଳୁଛି ବ୍ୟାପକ ଅନିୟମିତତା ମଧ୍ୟ ଦେଖିବାକୁ ମିଳୁଛି କେଉଁଠି ମେସିନ୍ କାମ କରୁଛି ତ କେଉଁଠି ଆଗରୁ ମଧ୍ୟ ଯେଉଁ କାମର ଯେତେବେଳେ ଧାରଣା ଆସୁଣି ମଧ୍ୟ ମେସିନ୍ ଯାଇ କାମ କରିଦେଉଛି ଏଭଳି ଭାବେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଯାଉଛି ଆଉ ଏମାନଙ୍କର ଅଭିଯୋଗ ମଧ୍ୟ ସମାନ ଥିଲା ଯେଉଁଭଳି ଭାବେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଉ BDO ମହାଶୟ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି ସେ ସେଇ ଯେଉଁ କାର୍ଯ୍ୟ ରହିଛି କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରାଯିବ ଏଭଳି ଭାବେ କିଛି ପ୍ରତିକ୍ରିୟା ରଖୁଥିଲେ ଛତ୍ରପୁରରୁ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍